ମମିତାଙ୍କୁ ମିଳିବ ନ୍ୟାୟ। ରାଜ୍ୟ ସରକାରଙ୍କ ଅନୁରୋଧ ରଖିଲେ ଉଚ୍ଚ ନ୍ୟାୟାଳୟ। ବହୁଚର୍ଚ୍ଚିତ କଳାହାଣ୍ଡି ସନ୍ସାଇନ୍ ସ୍କୁଲ ମମିତା ମେହେର ହତ୍ୟାକାଣ୍ଡ ମାମଲାରେ ତଦନ୍ତ ପ୍ରକ୍ରିୟାର ଅନୁଧ୍ୟାନ କରିବେ ଅବସରପ୍ରାପ୍ତ ଜିଲ୍ଲା ଜଜ୍ ଏବିଏସ୍ ନାଇଡୁ। ତଦନ୍ତ ପ୍ରକ୍ରିୟାରେ ସ୍ୱଚ୍ଛତା ଓ ପାରଦର୍ଶିତା ଆଣିବା ପାଇଁ ହାଇକୋର୍ଟକୁ ଚିଠି ଲେଖି ଅନୁରୋଧ କରିଥିଲେ ରାଜ୍ୟ ସରକାର। ଜଣେ କାର୍ଯ୍ୟରତ ହାଇକୋର୍ଟ ବିଚାରପତି, ଅବସରପ୍ରାପ୍ତ ବିଚାରପତି, ଜିଲ୍ଲା ଦୌରା ଜଜ୍ କିମ୍ବା ଅବସରପ୍ରାପ୍ତ ଜିଲ୍ଲା ଜଜ୍ଙ୍କୁ ତଦନ୍ତ ଦାୟିତ୍ୱ ଦେବାକୁ ଅନୁରୋଧ କରିଥିଲେ ଓଡ଼ିଶା ସରକାର। ତେବେ ରାଜ୍ୟ ସରକାରଙ୍କ ଅନୁରୋଧ ରକ୍ଷା କରି ହାଇକୋର୍ଟ ଅବସରପ୍ରାପ୍ତ ଜିଲ୍ଲା ଜଜ୍ ଏବିଏସ୍ ନାଇଡୁଙ୍କୁ ଏହି ମାମଲାର ତଦନ୍ତ ପ୍ରକ୍ରିୟା ତଦାରଖ କରିବାକୁ ମନୋନୀତ କରିଛନ୍ତି। ବେଶ କିଛିଦିନ ଧରି ଏହି ମାମଲାକୁ ନେଇ ଓଡ଼ିଶା ପଲିଟିକ୍ସରେ ଘଣ୍ଟା ଚକଟା ଚାଲିଥିବା ବେଳେ ଏବେ ଏଥିରେ ଯବନିକା ପଡ଼ିବାକୁ ଯାଉଥିବା ଚର୍ଚ୍ଚା ହେଉଛି। ମମିତା ମୃତ୍ୟୁକୁ ନେଇ ହୁଲସ୍ତୁଲ କରିଥିଲେ ବିରୋଧୀ, କିନ୍ତୁ ତଦନ୍ତକୁ ସ୍ୱଚ୍ଛ କରିବାକୁ ସବୁ ପ୍ରକାର ଚେଷ୍ଟା କରିଥିଲେ ସରକାର। ଯେତେବେଳେ ବିରୋଧୀ ମାମଲାରେ ରାଜନୀତିର ରୋଟି ସେକୁଥିଲେ, ଗୃହମନ୍ତ୍ରୀଙ୍କୁ ଏଥିରେ ଛନ୍ଦି ତୁମ୍ବି ତୋଫାନ କରୁଥିଲେ, ସେତେବେଳେ ମମିତାଙ୍କୁ ନ୍ୟାୟ ଦେବାକୁ ଆଗେଇ ଆସିଥିଲେ ରାଜ୍ୟ ସରକାର। ବିରୋଧୀଙ୍କ ଟାହିଟାପରାକୁ ନ ଶୁଣି ବରଂ ହାଇକୋର୍ଟଙ୍କୁ ଚିଠି ଲେଖି ମାମଲାର ନ୍ୟାୟିକ ତଦନ୍ତ ପାଇଁ ଅନୁରୋଧ କରିଥିଲେ। ରାସ୍ତାରୋକ, କୁଶପୁତ୍ତଳିକା ଦାହ, ଘେରାଉ, ଆନ୍ଦୋଳନ ଓ ପ୍ରତିବାଦର ନିଆଁ ଭିତରେ ମମିତାର ପାଉଁଶ ଟିକକ ବି ଯେମିତି ଅସମ୍ମାନିତ ନ ହେଉ, ନ୍ୟାୟ ନ ପାଇ ନିନ୍ଦିତ ନ ହେଉ, ସେ ନେଇ ଅହରହ ଚେଷ୍ଟା କରୁଥିଲେ ରାଜ୍ୟ ସରକାର। ଯେତେବେଳେ ବିରୋଧୀ ମମିତାର ଚରିତ୍ର ସଂହାର କରୁଥିଲେ, ଅଭିଯୁକ୍ତ ଗୋବିନ୍ଦ ସହ ମନ୍ତ୍ରୀଙ୍କୁ ଯୋଡ଼ି ବଦନାମ କରୁଥିଲେ, ସେତେବେଳେ ବି ସରକାର ଚାହୁଁଥିଲେ ମମିତାକୁ ନ୍ୟାୟ ମିଳୁ। ଖାସ୍ ସେଇଥିପାଇଁ ହାଇକୋର୍ଟଙ୍କୁ ହସ୍ତକ୍ଷେପ ଲୋଡ଼ିଥିଲେ ସରକାର। ତଦନ୍ତରେ ପାରଦର୍ଶିତା ଓ ନିରପେକ୍ଷତା ଆଣିବାକୁ ସରକାର ଉଚ୍ଚ ନ୍ୟାୟାଳୟଙ୍କୁ ଚିଠି ଲେଖିଥିବା ବେଳେ ଆଜି ଅବସରପ୍ରାପ୍ତ ଜଜ୍ ଏବିଏସ୍ ନାଇଡୁଙ୍କୁ ଦାୟିତ୍ୱ ଦେଇ ତଦନ୍ତ ଦିଗହରା ହେବ ଅଭିଯୋଗ ଉପରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ହାଇକୋର୍ଟ। ଗୋଟିଏ ସମ୍ବେଦନଶୀଳ ପ୍ରସଙ୍ଗରେ ମାଇଲେଜ୍ ନେବାକୁ ଚେଷ୍ଟା କରି ରାଜନୀତିର ରଙ୍ଗ ଦେଉଥିବା ବିରୋଧୀ ଏବେ ଏହାକୁ ନେଇ କି ପ୍ରତିକ୍ରିୟା ଦେଉଛନ୍ତି, ତା ଉପରେ ରହିବ ନଜର। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।